ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଉ ଏକ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ଏବଂ ରାଜ୍ୟରେ କରୋନା ଜନିତ ପ୍ରଥମ ମୃତ୍ୟୁ ଘଟିଛି। ରାଜ୍ୟରେ ଚିହ୍ନଟ ହେଲେ ଆଉ ଜଣେ କରୋନା ପଜିଟିଭ୍। ଭୁବନେଶ୍ୱରରେ ଏହି ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କର ବୟସ 45 ବର୍ଷ। ସଂକ୍ରମିତ ବ୍ୟକ୍ତି ଜଣକ ଭୁବନେଶ୍ୱରର ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 41କୁ ବୃଦ୍ଧି ପାଇଛି। ତେବେ ଆଉ ଏକ ବଡ଼ ଖବର ହେଉଛି, ଓଡ଼ିଶାରେ ପ୍ରଥମ କରୋନା ଜନିତ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକର ବୟସ 72 ବର୍ଷ। ସେ ଝାରପଡ଼ା ଅଞ୍ଚଳର। ଏପ୍ରିଲ 4 ତାରିଖରେ ସେ ଏମ୍ସ ଭୁବନେଶ୍ୱରରେ ଆଡମିଟ୍ ହୋଇଥିଲେ। ସେ ଏପ୍ରିଲ 6ରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ କଣ୍ଟାକ୍ଟରେ କେଉଁ ଲୋକମାନେ ଥିଲେ ସେ ନେଇ ଖୋଳତାଡ଼ ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।